ନମସ୍କାର, ମୋ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲର ସମ୍ବର ବନେଇବି। ଏହା ସାଉଥ ଇଣ୍ଡିଆର ଏକ ପପୁଲାର ରେସିପି। ଏହାକୁ ଆମେ ଦୋସା, ବରା, ଇଡ଼ଲି ଏବଂ ରାଇସ୍ ସାଥିରେ ବି ଖାଇପାରିବା। ତାହେଲେ ଚାଲନ୍ତୁ ଦେଖିନେବା ଏହି ରେସିପି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ସମ୍ବର ବନେଇବା ପାଇଁ 1 କପ୍ ହରଡ଼ ଡାଲିକୁ ପାଣିରେ ଭଲ ଭାବରେ ଧୋଇ 15 ମିନିଟ୍ ଭିଜାଇ ଦେବା। ଏହାକୁ ବେଶୀ ସମୟ ଭିଜାଇବେ ନାହିଁ। ସମ୍ବର ମସଲା ବନେଇବା ପାଇଁ ମୁଁ ନେଇଛି ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ଛୋଟ ଚାମଚ ମେଥି ଦାନା, ଗୋଟେ ବଡ଼ ଚାମଚ ଚୋପା ଛଡ଼ା ବିରି ଡାଲି, ଗୋଟେ ବଡ଼ ଚାମଚ ଚଣା ଡାଲି, ଅଳ୍ପ ଶୁଖିଲା ନଡ଼ିଆ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, 10ରୁ 12ଟି ଗୋଲମରିଚ, ତିନରୁ ଚାରୋଟି ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ଭୁରୁସୁଙ୍ଗା ପତ୍ର, 1/3 ଛୋଟ ଚାମଚ ହେଙ୍ଗୁ। ପରିବାରେ ନେଇଛି ଗୋଟେ ପିଆଜ, ତିନୋଟି ସଜନା ଛୁଇଁ, ଅଳ୍ପ ଅମୃତଭଣ୍ଡା, ତିନୋଟି ଟମାଟୋ, ଅଳ୍ପ କଖାରୁ, ଦୁଇଟି ଗାଜର, ଗୋଟିଏ ଆଳୁ, ଗୋଟିଏ ବାଇଗଣ, ଅଳ୍ପ ଲୌକି। ଚାଲନ୍ତୁ ମସଲା ବନେଇବା। ପ୍ରଥମେ ମସଲା ବନେଇବା ପାଇଁ ଗୋଟିଏ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ ଗରମ ହେଲେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବା। ତାପରେ ଏଥିରେ ହଳଦୀ, ହେଙ୍ଗୁକୁ ଛାଡ଼ି ଆଉ ସବୁ ସାମଗ୍ରୀ ପକାଇବା। ଏହାକୁ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ଭାଜି ନେବା। ଡାଲିର କଲର୍ ଚେଞ୍ଜ ହେଇ ଆସିଲେ ଗ୍ୟାସ୍କୁ ଅଫ୍ କରିଦେବା। ଏହାକୁ ଥଣ୍ଡା କରି ଗ୍ରାଇଣ୍ଡିଂ ଜାର୍ରେ ନେଇ ଏକ ସ୍ମୁଥ୍ ପାଉଡ଼ର ବନେଇଦେବା। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ, ହେଙ୍ଗୁ ଦେଇ ପୁଣି ଗ୍ରାଇଣ୍ଡିଂ କରିଦେବା। ଦେଖନ୍ତୁ, ଆମର ସମ୍ବର ମସଲା ରେଡ଼ି ହେଇଯାଇଛି। ଏହାକୁ ଗୋଟିଏ କାଚ ଜାର୍ରେ ରଖି ଗୋଟେ ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା ସମ୍ବର। ପ୍ରେସର କୁକରରେ ଭିଜାଇ ରଖିଥିବା ଡାଲି, 2 କପ୍ ପାଣି, ହଳଦୀ ଗୁଣ୍ଡ, ଲୁଣ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଡାଲି ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଗୋଟିଏ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲେ ସୋରିଷ, ଶୁଖିଲା ଲଙ୍କା ପକାଇବା। ସୋରିଷ ଫୁଟିଲା ପରେ ଏଥିରେ ହେଙ୍ଗୁ, ଭୁରୁସୁଙ୍ଗା ପତ୍ର, ପିଆଜକୁ ପକାଇବା। ପିଆଜ ଅଳ୍ପ ଭାଜି ହେଲା ପରେ ଟମାଟୋକୁ ଛାଡ଼ି ଅନ୍ୟ ସବୁ ପରିବା ପକାଇ 2 ମିନିଟ୍ ଭାଜି ନେବା। ବର୍ତ୍ତମାନ ଏଥିରେ ଟମାଟୋ, 2 କପ୍ ପାଣି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ଦେବା। ଏହାକୁ କଭର୍ କରି ପରିବାକୁ ଅଧା ସିଝିବାକୁ ଛାଡ଼ିଦେବା। ପରିବା ଅଧା ସିଝି ଆସିଲେ ଏଥିରେ 2 ଚାମଚ ତେନ୍ତୁଳି ରସ 2 ବଡ଼ ଚାମଚ ସମ୍ବର ପାଉଡ଼ର ପକାଇ ପୁଣି କଭର୍ କରି 2 ମିନିଟ୍ ଫୁଟିବାକୁ ଦେବା। ବର୍ତ୍ତମାନ ଏଥିରେ ସିଝାଇ ରଖିଥିବା ଡାଲି, 2 କପ୍ ପାଣି, ଲୁଣ ଦେଇ ଭଲ ଭାବରେ ମିଶାଇ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଡାଲି ଯଦି ଭଲ ଭାବରେ ନ ମିଶିଛି, ତେବେ ଚରଖାରେ ଏମିତି ମିଶାଇ ଦିଅନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସମ୍ବର। ଏହି ସମ୍ବର ଖାଇବାକୁ ବହୁତ ଟେଷ୍ଟି। ଘରେ ଏହି ସମ୍ବର ବନାନ୍ତୁ, କେମିତି ଲାଗିଲା କମେଣ୍ଟରେ ମୋତେ ସେୟାର କରନ୍ତୁ। ରହୁଛି, ନମସ୍କାର।